ଏଇ ଯେଉଁ ପ୍ରଶିକ୍ଷଣ ଶିବିର କରାଯାଉଛି, ଯାହା ପ୍ରତିଥର ବିଧାନସଭା ନିର୍ବାଚନ ପରେ ବିଧାନସଭା ପୁନର୍ଗଠିତ ହେଲା ପରେ କରାଯାଏ, ନବାଗତ ବିଧାୟକ ବନ୍ଧୁମାନଙ୍କୁ ବିଧାନସଭା କାର୍ଯ୍ୟବିଧି ଏବଂ ନିୟମାବଳୀ ସମ୍ପର୍କରେ ପରିଚିତ କରିବା ପାଇଁ ଏଥର କରାଯାଉଛି, ଏଥିରେ ଦୁଃଖ ନାହିଁ। କିନ୍ତୁ ଏହାର ରାଜନୀତିକରଣଟା ହେଉଛି ଅଧିକ କଷ୍ଟଦାୟକ। ଯାହାକୁ ସେ କହିଛନ୍ତି ରାଜନୀତିକରଣ, ଏବଂ ଦ୍ୱିତୀୟରେ ଏଥର ଅସଙ୍ଗତି। ଅସଙ୍ଗତି ହେଲା ଯେ ଯେତେବେଳେ ଆମର ଅର୍ଡର ଅଫ୍ ପ୍ରେସିଡେଣ୍ଟ ଆମେ ଦେଖୁଛୁ, ସେତେବେଳେ ଆମ ରାଜ୍ୟ କେତେ ରାଜ୍ୟପାଳଙ୍କ ପରେ ମୁଖ୍ୟମନ୍ତ୍ରୀ, ତାପରେ ଅନ୍ୟମାନେ। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଥାଇ, ବାଚସ୍ପତି ଥାଇ, ଆଉ ଜଣେ ଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉଦ୍ଘାଟିତ କରିବା ସମୀଚୀନ ବୋଲି ଆମେ ବିଚାର କରୁନାହୁଁ। ଏବଂ ପୁଣି ଉଦ୍ଯାପନୀ କ୍ଷେତ୍ରରେ ମଧ୍ୟ ଅନୁରୂପ। ତେଣୁ ଇଏ କେବଳ ରାଜନୀତିକରଣ ନୁହେଁ, ଇଏ କାର୍ଯ୍ୟକ୍ରମର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଇଏ ମଧ୍ୟ ଅନେକ ଅସଙ୍ଗତିର ଦୃଷ୍ଟାନ୍ତ ରଖୁଛି, ଇଏ ଆପତ୍ତିଜନକ। ଏବଂ ତୃତୀୟ କଥା ହେଉଛି ବିରୋଧୀ ଦଳର ନେତା, ବିରୋଧୀ ଦଳ ନେତା ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ଗୃହ କହିଲେ ମୁଖ୍ୟତଃ ପ୍ରଥମେ ବାଚସ୍ପତି, ତାପରେ ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ତେଣୁ ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଯଥୋଚିତ ମର୍ଯ୍ୟାଦା ଦିଆଯାଇ ନାହିଁ, ଇଏ ଆହୁରି ଅଧିକ ଦୁଃଖଦାୟକ। ତେଣୁ ଆମେ ତାର ବିଜେଡ଼ି ତାର ପ୍ରତିବାଦ କରୁଛେ, ଏବଂ ଏ ବିଷୟରେ ଆମ ଅଧ୍ୟକ୍ଷ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ସଂଶୋଧନ ଦାବି କରିଛି। ଏଥିସହ ଆଉ ଏକ କଥା, ସତ୍ୟ ହୋଇଥିଲେ ସାଂଘାତିକ, ଗତକାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟିଏ ଖବର ପ୍ରସାରିତ ହୋଇଛି। ଖବରଟି ହେଲା ଯେ ବିଜେପି ସିଏ ମଧ୍ୟ ତା ଗୋଟେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର କରୁଛି। ଏଥିରେ ଆମର ମଧ୍ୟ ପ୍ରଶ୍ନ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ସେଇ ଖବରରେ ସ୍ଥାନିତ ହୋଇଛି ଯେ ବାଚସ୍ପତି ମହୋଦୟା ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା, ସିଏ ଦଳୀୟ ବିଚାରର ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ 147 ବିଧାୟକମାନଙ୍କ ମାନେ ବିଶିଷ୍ଟ ଗୃହ ପାଇଁ ଯେତେବେଳେ ସେ ପ୍ରଶିକ୍ଷଣ ଶିବିରରେ ରହୁଛନ୍ତି, ପୌରହିତ କରୁଛନ୍ତି ମୁଖ୍ୟ ଭାବରେ, ସେତେବେଳେ ପୁଣି ଗୋଟିଏ ଦଳୀୟ ପ୍ରଶିକ୍ଷଣ ଶିବିର ରହିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଖାଲି ଆପତ୍ତିଜନକ ନୁହେଁ, ଇଏ ଗୋଟିଏ ବିରାଟ ମାନେ ଅଭାବନୀୟ ଅସଙ୍ଗତି। ଯଦି ଏହା ସତ୍ୟ ହୋଇଥାଏ, ସାଙ୍ଗ